ଗୁଣନ ଭାଗ ଏକ ଗୁଣନର ଏହି ଭିଡ଼ିଓକୁ ତୁମକୁ ସ୍ଵାଗତ କରୁଛୁ ସମାଧାନ କରିବାକୁ ଥିବା ପ୍ରଶ୍ନଟି ହେଉଛି ଦୁଇ ଗୁଣନ ତିନି ପ୍ରଥମେ ଆମେ ବୁଝିବା କି ଦୁଇରେ ତିନିକୁ ଗୁଣନ କରିବା ଅର୍ଥ କ'ଣ ଆରମ୍ଭ କରିବା ପୂର୍ବରୁ ଆମେ ଏକ ଏକକ ଏକ ଦଶକ ଓ ଏକ ଶତକକୁ କିପରି ଦେଖାଉଛେ ଏହା ଦେଖିବା ଦୁଇକୁ ତିନିରେ ଗୁଣନ କରିବା ପାଇଁ ଆସ ପ୍ରଥମେ ଦୁଇ ଏକକ ନେବା ଯଦି ଆମେ ଦୁଇ ଏକକ ତିନିଥର ନେବା ତାହା ହେଲେ ଆମକୁ ଛଅ ଏକକ ମିଳିବ ଠିକ୍ ଅଛି ଚାଲ ଆଗକୁ ଦେଖିବା ଏବେ ମନେ କର ତୁମେ କୋଡ଼ିଏକୁ ତିନିରେ ଗୁଣନ କରିବାକୁ ଚାହୁଁଛ କୋଡ଼ିଏରେ ଦୁଇଟି ଦଶକ ଅଛି ତେଣୁ ଏଥରକ ଦଶକର ଉପଯୋଗ କରିବା ଯଦି ଆମେ ଦୁଇଟି ଦଶକ ତିନିଥର ନେବା ତେବେ ଛଅଟି ଦଶକ ପାଇବା ଛଅଟି ଦଶକ ଅର୍ଥାତ୍ ଷାଠିଏ ଏବେ ମନେକର ଆମକୁ ଦୁଇଶହ ଗୁଣନ ତିନି ସମାଧାନ କରିବାକୁ ଅଛି ଦୁଇଶହ ଯେହେତୁ ଦୁଇଟି ଶତକ ସହ ସମାନ ଆମେ ଶତକର ଉପଯୋଗ କରିବା ଯଦି ତୁମେ ଦୁଇଶହ ବା ଦୁଇଟି ଶତକକୁ ତିନିରେ ଗୁଣିବ ତେବେ ଆମକୁ ଛଅଟି ଶତକ ମିଳିବ ଅର୍ଥାତ୍ ଛଅଶହ ତେଣୁ ଦୁଇଶହ ଗୁଣନ ତିନି ହେଉଛି ଛଅଶହ ତୁମେ ଏହାକୁ ବୁଝିପାରିଲ ତ ଆମେ ଦେଖିଲୁ ଦୁଇକୁ ତିନିରେ ଗୁଣନ କଲେ ଆମକୁ ଛଅ ମିଳିଲା ତାପରେ ଆମେ ଦେଖିଲେ କୋଡ଼ିଏ ଗୁଣନ ତିନିର ଉତ୍ତର ହେଲା ଷାଠିଏ ଏବଂ ଦୁଇଶହ ଗୁଣନ ତିନିର ଉତ୍ତର ହେଲା ଛଅଶହ ତୁମେ ଲକ୍ଷ୍ୟ କରିପାରୁଥିବ ଯେମିତି ଯେମିତି ପ୍ରଶ୍ନରେ ଶୂନ୍ୟ ସଂଖ୍ୟା ବଦଳୁଛି ଉତ୍ତରରେ ଶୂନ୍ୟ ସଂଖ୍ୟା ସେତିକି ବଦଳିବ ତେଣୁ ଯେତେବେଳେ ଦୁଇ ଗୁଣନ ତିନି କୋଡ଼ିଏ ଗୁଣନ ତିନି ହୋଇଗଲା ଅର୍ଥାତ୍ ପ୍ରଶ୍ନରେ ଗୋଟିଏ ଶୂନ୍ୟ ଅଧିକ ରଖିଲେ ତେଣୁ ଉତ୍ତରରେ ମଧ୍ୟ ଗୋଟିଏ ଶୂନ୍ୟ ଅଧିକ ହେବ ତେଣୁ ଉତ୍ତର ଛଅରୁ ଷାଠିଏ ହୋଇଯିବ ତାହେଲେ ତୁମକୁ କ'ଣ ଲାଗୁଛି କୋଡ଼ିଏ ଗୁଣନ ତିରିଶର ଉତ୍ତର କେତେ ହେବ ଦୁଇ ଗୁଣନ ତିନିର ଉତ୍ତର ଥିଲା ଛଅ ଯେହେତୁ ପ୍ରଶ୍ନରେ ଦୁଇଟି ଶୂନ୍ୟ ଅଛି ତେଣୁ ସେହି ହିସାବରେ ଉତ୍ତରରେ ମଧ୍ୟ ଦୁଇଟି ଶୂନ୍ୟ ରହିବ ଏବଂ ସେହି ହିସାବରେ ଉତ୍ତର ଛଅଶହ ହୋଇଯିବ ସେଥିଯୋଗୁଁ କୋଡ଼ିଏ ଗୁଣନ ତିରିଶର ଉତ୍ତର ଛଅଶହ ଅଟେ ତାହାହେଲେ ତୁମକୁ କ'ଣ ଲାଗୁଛି ଦୁଇହଜାର ଗୁଣନ ତିନିଶହର ଉତ୍ତର କେତେ ହେବ ଦୁଇ ଗୁଣନ ତିନିର ଉତ୍ତର ଥିଲା ଛଅ ଯେହେତୁ ପ୍ରଶ୍ନରେ ସମୁଦାୟ ପାଞ୍ଚଟି ଶୂନ୍ୟ ଅଛି ତେଣୁ ସେହି ହିସାବରେ ଉତ୍ତରରେ ମଧ୍ୟ ପାଞ୍ଚଟି ଶୂନ୍ୟ ରହିବ ଏବଂ ସେହି ହିସାବରେ ଉତ୍ତର ଛଅ ଲକ୍ଷ ହୋଇଯିବ ଏହା ଗୁଣନାର ପ୍ରଥମ ଭାଗ ଥିଲା ଗୁଣନ ବିଷୟରେ ଅଧିକ ଜାଣିବା ପାଇଁ ଭାଗ ଦୁଇ ଓ ଭାଗ ତିନି ମଧ୍ୟ ଦେଖ